ମୋତେ ବାଡ଼ ପିଟା ଷ୍ଟାର୍ଟ କରିଦେଲେ ଚାକର ହାତରେ ବାଡ଼ଉଥିଲେ ପାଟି ଶୁଭେ ବୋଲି କପଡ଼ା ଦେଇକିନା ମୋ ମୁହଁରେ ବହୁତ ପିଟନ୍ତି ମୋତେ ବହୁତ ପିଟନ୍ତି ମୁଁ ଯେତେବେଳେ ମାନେ ଏଇଠି ସେଇଠିକି ଯିବା ପାଇଁ ଟ୍ରାଏ କରେ ଏ ରୁମ୍ରୁ ସେ ରୁମ୍ ମୋ ଗୋଡ଼ ନେଇକି ଝିକିକି ରଖେ ବନମାଳୀ ପ୍ରଧାନ ଯିଏ ସର୍ଭେଣ୍ଟ ଅଛି ଆଣ୍ଡ ଛୁଟି ଝିକିକିନା ମୋତେ ପିଟନ୍ତି ବହୁତ ମୋତେ ଟର୍ଚର୍ କରିଛନ୍ତି ଦେଖନ୍ତୁ ଆଜ୍ଞା ଫାଷ୍ଟ ତ ମୋ ହଜବେଣ୍ଡ ମୋ ସହିତ ମାନେ ଫାଷ୍ଟ ଯେତେବେଳେ ଆମେ ଫ୍ରେଣ୍ଡସିପ୍ ଥିଲୁ ସେ ମେଡ଼ିକାଲ ପଢ଼ୁଥାନ୍ତି ମୁଁ ସେତେବେଳେ ମେଡ଼ିକାଲ ପାଇଁ ମାନେ ପ୍ରିପାରେସନ୍ କରୁଥାଏ ସେ ଟାଇମ୍ରେ ଆମ ଫ୍ରେଣ୍ଡସିପ୍ ହେଇଥିଲା ଆଫ୍ଟର ଡ୍ୟାଟ୍ ସେ ମୋତେ ଭୁବନେଶ୍ୱର ନେଇକି ଯାଇଥିଲେ ସେଠି ମୋତେ ବିନା ଇଚ୍ଛା ସତ୍ତ୍ୱେ ମୋର ମସ୍ତ ରିଲେସନ୍ ରଖିଲେ ଆଫ୍ଟର ଡ୍ୟାଟ୍ ସେ କହିଲେ ଆଇ ଲଭ୍ ୟୁ ସୋ ମୁଁ ତ ତତେ ମ୍ୟାରେଜ୍ କରିବି ଯେମିତି ହେଲେ ବି ମ୍ୟାରେଜ୍ କରିବି ଆଉ ବାପାଙ୍କୁ କହିବି ବାପାଙ୍କୁ କହିବାର ତାଙ୍କ ବାପା ମେନିପୁଲେଟ୍ କରି ମନା କରିଦେଲେ ଯେତେବେଳେ ସେ ମୋତେ ଲୁଚେଇକି ନେଇକି ଭୁବନେଶ୍ୱରରେ ରେଜିଷ୍ଟର୍ ମ୍ୟାରେଜ୍ କଲେ ରେଜିଷ୍ଟର୍ ମ୍ୟାରେଜ୍ କଲା ପରେ ଆମେ କୁମ୍ଭାର ପୋଲିସ୍ ଆଇରେ ସେ ଡକ୍ଟର ପଢ଼ୁଥିଲୁ ସେତେବେଳେ ଏମ୍କେସିରେ ଡକ୍ଟର କରୁଥାନ୍ତି ସେତେବେଳେ କୁମ୍ଭାର ପୋଲିସ୍ ଆଇରେ ମିଶିକି ଘର ଭଡ଼ାରେ ରହିଲୁ ଘର ଭଡ଼ାରେ ମିଶିକି କୁମ୍ଭାରପଲ୍ଲୀରେ ରହିଲୁ କୁମ୍ଭାରପଲ୍ଲୀରେ ମିଶିକି ରହିଲା ପରେ 7 ମାସ ପରେ ଯେତେବେଳେ ଆଫ୍ଟର ଡେଟ୍ ସେ କହିଲେ କି ନାଇଁ ଏବେ ଘରେ ଜଣେଇଦେବା ତ ମୁଁ କହିଲି ହଉ ଠିକ୍ ଅଛି ତାଙ୍କ ବାପାଙ୍କୁ କହିଲେ ଏଇଠି ରହି ଜଣେଇଲେ ବାପା ଟିକେ ବାପାଙ୍କ ବହୁତ ହ୍ୟାଣ୍ଡ ଅଛନ୍ତି ତ ବାପା କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି ଯେହେତୁ ମୋର ଡକ୍ଟର ମୋତେ ଏଲାଓ ହୋଇପାରିବ ଯୁଆଡ଼େ ବି ଯିବା ପାଇଁ ଆମେ ପୁରୀ ଯାଇକି ସେଠି ଯାଇକି ଜଣେଇବା ତ ଆମେ ଆସିଲେ ହୋଟେଲ୍ରେ ରହିଲୁ ଆମେ ହଜବେଣ୍ଡ ୱାଇଫ୍ ଦୁଇଜଣ ଯିବୁ ଦେନ୍ ତା'ପରେ ଆଫ୍ଟର ଡେଟ୍ ଜଣେଇଲୁ ଆଣ୍ଡ ଜଣେଇଲା ପରେ ମୋ ଶ୍ୱଶୁର ଶାଶୁ ଯାଇଥିଲେ ମୋତେ ଆଣିବା ପାଇଁ ଆଣିଲା ପରେ ଏଠିକି ମୋ ପାଇଁ କିଛି ଡ୍ରେସ୍ ପ୍ୟାଣ୍ଟ ନଥାଏ ମୋତେ ଆଣିଲି କହିଲେ ଉପର ଘରେ ମୋତେ ରଖିଥିଲେ ଏ ଉପର ଘରେ ରଖିଲେ ମୋତେ କହିଲେ କି ଆଉ ଗୋଟେ ଦିନ ତୁ ଅଲଗା ରହ ତା'ପରେ ଆମେ ତୋତେ ଯେମିତି ହେଲେ ମିଶିକି ଘରେ ରଖିବୁ ଗୋଟେ ଦିନ କ'ଣ ଅଲଗା ରହିବ ମୋତେ ପୁରା 7 ଦିନ ଯାଏ କବାଟ ପକାଇ ରଖିଲେ ଗୋଟେ ଟାଇମ୍ ହିଁ ଖାଇବାକୁ ଦିଅନ୍ତି ତା'ପରେ ଆଉ ଦିଅନ୍ତିନି ପୁଅମାନଙ୍କ ପ୍ୟାଣ୍ଟ ସାର୍ଟ ମୋତେ ପିନ୍ଧେଇକି ରଖନ୍ତି ବହୁତ ଟର୍ଚର୍ କରନ୍ତି ଆଫ୍ଟର ଡ୍ୟାଟ୍ ମୋତେ ମାନେ ଏତେ କଷ୍ଟ ଦେଲେ ଏତେ ସ୍ଲାଙ୍ଗରେ କି ଗାଳି କରୁଛନ୍ତି ବାପା ଘରୁ କେତେ ଟଙ୍କା ଆଣିଛୁ ତୋ ବାପାକୁ କ'ଣ 15 ଲକ୍ଷ ଟଙ୍କା ଦେବ ସୁନା ଦେଇନି କିଛି ଦେଇନି ମ୍ୟାରେଜ୍ କେମିତି କରିଦେଲୁ ମୁଁ ବାପାଙ୍କୁ ଫୋନ୍ କରି କହିଲି କହିଲି ବାବା ଆଉ ଟଙ୍କା ମାଗୁଛନ୍ତି ଏମିତି ଟଙ୍କା ଦିଅ ବାବା 15 ଲକ୍ଷ ଟଙ୍କା ଯୋଗାଡ଼ କରି ରଖିଛନ୍ତି ସୁନା ଫୁନା ବି ରଖିଛନ୍ତି କହିଲେ ଆଉ ତା'ପରେ ଏଯାକ କହିବା ପରେ ମୋ ସହିତ ଫୋନ୍ ଫାନ୍ କରିବା ପାଇଁ କଥା ହେବା ପାଇଁ ବନ୍ଦ କରିଦେଲେ ଫୋନ୍ ଝିକିକି ନେଇକି ପଳେଇଲେ ତା'ପରେ କେତେ ଦିନ ପରେ ମୁଁ ଆଉ ଗୋଟେ ଫୋନ୍ ମୋ ପାଖରେ ଥିଲା ତ ସେଇ ଜାଗାରେ ମୁଁ ସବୁ ଯାହା ବି ପ୍ରୁଫ୍ ସମ୍ଭାଳି ରଖୁଥିଲି ତା'ପରେ ମୋତେ ବାଡ଼ ପିଟା ଷ୍ଟାର୍ଟ କରିଦେଲେ ଚାକର ହାତରେ ବାଡ଼ଉଥିଲେ ପାଟି ଶୁଭେ ବୋଲି କପଡ଼ା ଦେଇକିନା ମୋ ମୁହଁରେ ବହୁତ ପିଟନ୍ତି ମୋତେ ବହୁତ ପିଟନ୍ତି ମୁଁ ଯେତେବେଳେ ମାନେ ଏଇଠି ସେଇଠିକି ଯିବା ପାଇଁ ଟ୍ରାଏ କରେ ଏ ରୁମ୍ରୁ ସେ ରୁମ୍ ମୋ ଗୋଡ଼ ନେଇକି ଝିକିକି ରଖେ ବନମାଳୀ ପ୍ରଧାନ ଯିଏ ସର୍ଭେଣ୍ଟ ଅଛି ଆଣ୍ଡ ଛୁଟି ଝିକିକିନା ମୋତେ ପିଟନ୍ତି ବହୁତ ମୋତେ ଟର୍ଚର୍ କରିଛନ୍ତି ମେଣ୍ଟାଲି ଆଉ ଫିଜିକାଲି ବି ଗୋଟେ ଦିନ ଦୀପାବଳି ଦିନ ଯେତେବେଳେ ମୋ ହଜବେଣ୍ଡ ମୋ ପାଇଁ ଗୋଟେ ଡ୍ରେସ୍ କିଣିଦେଲେ ତା'ପରେ ଆମେ ଏମିତି କଥା ହେଉଥିଲୁ ହଜବେଣ୍ଡ ୱାଇଫ୍ ଏଇ ରୁମ୍ରେ ହିଁ କି ଆଉ ତମ ଆଗରେ ମୋତେ ସର୍ଭେଣ୍ଟ ମରୁଛି ତମେ କାହିଁକି କିଛି କରୁନ ସେ କହିଲେ କି ଆଉ ମୋ ହାତ ତ କୁକୁରର ଝାଡ଼ା କରୁ କିଛି କଢ଼ଉଛନ୍ତି ଆଉ ମୁଁ ଡକ୍ଟର ହିଁ କାଢ଼ୁଛି ଆଉ ତମକୁ କହୁଛନ୍ତି ଯେ କ'ଣ ହେଲା ଶୋଇଯାଉ ଡିମ୍ପଲ ଆମେ ଏମିତି ହିଁ ରହିବା ଆମ ଲାଇଫ୍ ହିଁ ଏମିତି ବାସ୍ ଏତିକି କହିଛନ୍ତି ଉପର ଘରୁ ଶ୍ୱଶୁର ଆଉ ଯେଉଁ ଦେଢ଼ଶୁର ଅଛନ୍ତି ମିଶିକି ଆସି ତାଙ୍କୁ ଘରକୁ ଝିକିକି ନେଇଗଲେ ମୋତେ ଏଇଠିକି ବାହାର କରିଦେଲେ ଘରକୁ ତା'ପରେ ମୁଁ ଯାଇକି ବସ୍ ଷ୍ଟାଣ୍ଡରେ ବସିଲି ମୋ ବାପାଙ୍କୁ ଫୋନ୍ କରି ଡକେଇଲି ସେତିକି ପର୍ଯ୍ୟନ୍ତ ମୋ ବାପାଙ୍କ ସହିତ କନେକ୍ଟ ନଥିଲା ଦେନ୍ ମନେ କରିଥିବାରୁ ତା'ପରେ ମୋ ବାପା ଆସିଲେ ଶ୍ୱଶୁରଙ୍କୁ ଡକାହେଲା ଶ୍ୱଶୁର ଯାଇଥିଲେ ବି କଥା ହେଲେ କହିଲେ ନାଇଁ ଆମେ ଝିଅକୁ ରଖିବୁନି ସେତେବେଳେ ଆମେ ବିଏନପୁର ଥାନାକୁ ଯିବୁ ବୋଲି କହିଲୁ ଆମକୁ ମୋତେ କହିଲେ କି ହଁ ନାଇଁ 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 ବିଏନପୁର ଥାନାକୁ ଯାଉନି ଆଉ ଝିଅକୁ ଆମେ ଘରକୁ ନେଇଯିବୁ ଘରକୁ ଆଣିଲେ ବୁଝେଇକି ଲଗେଜ୍ ଦେଇକି ମୋତେ ପଠେଇଲେ କି ତୁ ଯାଇଥା ମେ ମାସରେ ବୈଦିକ ରୀତି ଅନୁଯାୟୀ ବାହାଘର କରିଦେବା ଯେମିତିକି ଫଙ୍କସନ୍ ହୁଏ ସେମିତି କରି ବାହାଘର କରେଇବା ବାବା ବି ରାଜି ହୋଇଗଲେ ହଉ ଠିକ୍ ଅଛି ବାହାଘର କରେଇବା ମୋତେ ନେଇକି ଛାଡ଼ିଦେଲେ ଅଧା ବାଟରେ ଦେନ୍ ତା'ପରେ ମୁଁ ଗଲି ହାଇୱେ ଉପରେ ଛତ୍ରପୁର ଛାଡ଼ିଲି ମୁଁ ଗଲି ମାନେ ଘରକୁ ଗଲି ତା ପର ଦିନଠୁ ହଜବେଣ୍ଡ ଲୁଚି ଲୁଚି କଥା ହେଲେ ଫୋନ୍ ବାଥରୁମ୍ରେ ଯାଇକି ବ୍ଲାଙ୍କେଟ୍ ଭିତରେ ମୁଁ କହିଲି ଏମିତି କାହିଁକି କଥା ହେଉଛୁ ତୁମେ ବାପାଙ୍କ ମନା କରୁଛନ୍ତି ନା କ'ଣ ନା ନାଇଁ କିଛି ନାହିଁ ମୋ ଆଇ ଘର ଅଛି କିଛି ଦିନ ଗଲା ପରେ ଏମିତି ହଜବେଣ୍ଡ କଥା ହେଉଛନ୍ତି ତାଙ୍କ ଗୋଟେ ଶ୍ୱଶୁର ଫୋନ୍ ନେଇକି କହୁଛନ୍ତି କି ଆଉ ଯଦି ତୋର ଫ୍ୟାମିଲିରୁ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଯାଇକି ଆଉ ଫୋନ୍ କରିବୁ ମୋ ପୁଅକୁ କହି ଫୋନ୍ କାଟିଦେଲେ ମୁଁ ଆସିଥିଲି ଏତେ ଥର ଏଠି ହଜବେଣ୍ଡକୁ ମିଶିବା ପାଇଁ କବାଟ ଖୋଲି ନଥିଲେ ବନମାଳୀ ସର୍ଭେଣ୍ଟ ଯିଏ ସେ କହିଲେ କ'ଣ କି ଘରେ କେହି ନାହାନ୍ତି ଘରେ ଆଜି ଯେମିତି କହୁଛନ୍ତି ଘରେ କେହି ନାହାନ୍ତି ତାଙ୍କ ଘରେ ସେଦିନ କେହି ନାହାନ୍ତି ମୋତେ ଘୋଡ଼େଇଦେଲେ ତା ପରଦିନ ଯେଉଁ ବାହାଘର ମେ ମାସ ଫାଷ୍ଟ ବାହାଘର ଦିନ ମୁଁ କିଛି ବି ଏମିତି ହଙ୍ଗାମା କରିନଥିଲି କିଛି ବି ଆସି ବହୁ ବଧୁବେଶ ନଥିଲି ସିମ୍ପଲ ଆସିଥିଲି ଆଉ କବାଟ ବାଡ଼ିଥିଲି ଶ୍ୱଶୁର ଆସି କହୁଛନ୍ତି ତମ ହାତରେ କ'ଣ ଅଛି କର ଆଉ ତମର ହେଲେ ମୋର ହେଲେ MLA ଭାଇ ଅଛି ମୋର କିଛି ହେବନି କେଉଁ ପୋଲିସକୁ କହୁଛ କେଉଁ କୋର୍ଟକୁ କହୁଛ କୁହ ମ ପଇସା ନେଇକି ତମକୁ ଏମିତିଆ କରିବେ ନା ତମେ କ'ଣ ଅଛି କର ଆମେ ମହିଳା ଥାନା ଯାଇକି ଆମେ କେସ୍ ଦେଇଥିଲୁ କି ମ୍ୟାଡ଼ାମ ମାନେ କୌଣସି ବି କାଉନସିଲିଂ କରିନାହାନ୍ତି ମୋତେ ଏତେ ଅନୁରୋଧ କରିଥିଲି ଗୋଡ଼ ହାତ ଧରିଥିଲି ଆଜି ଆଜ୍ଞା ମୁଁ ଯେତେବେଳେ ମ୍ୟାଡ଼ାମ ମାନେ ମୋତେ ମାନେ କହିଥିଲେ କି ଆଉ ନାଇଁ ଆମେ ଗୋଟେ କାମ କରିବା କାଉନସିଲିଂ ତ ହେଇନଥିଲା ନହେବାରୁ ମୁଁ କହିଲି ମାନେ ଯେତେବେଳେ ହେଇନଥିଲା କାଉନସିଲିଂ ତାଙ୍କୁ କହିଥିଲେ ମୁଁ ଆମେ ଯେମିତି କହୁଛୁ ସେମିତି ରିପୋର୍ଟ ଲେଖ ଆଜ୍ଞା ମୁଁ ମିଶିବା ପାଇଁ ସେମିତି ରିପୋର୍ଟ ଲେଖିଥିଲି କାହିଁକିନା ମୁଁ ଚାହୁଁଥିଲି ଘରୁ ଆସିବା ପାଇଁ ଯେତେବେଳେ ମୁଁ ସେମିତି ରିପୋର୍ଟ ଲେଖିଲି ରେଜିଷ୍ଟର ବି ହେଇଗଲା କାଉନସିଲିଂକୁ ବି ଡାକିଲେନି ମୁଁ କହିଲି କାଉନସିଲିଂ କାହିଁ ଡାକୁନାହାନ୍ତି ନା ସେ ଆସିବନି ସେ ଗୋଟେ ଡକ୍ଟର ତୋ ପାଇଁ କ'ଣ କାମ ନେଲେ କ'ଣ ତା ପାଇଁ କାମ ନେ ମୋତେ ଏମିତି କହି ଛାଡ଼ିଲେ
ତାପର ଦିନ ମୁଁ ବୁଝିଗଲି ଆଜ୍ଞା ମୋ କେସ୍ଟା କେଦୁରୁ ଗଲା ଛଅ ତିନି ମାସ ହେଲା ଯେଉଁ ସେକେଣ୍ଡ ଟାଇମ୍ ଯଦି ଆସିବୁ ତୋତେ ଆରେଷ୍ଟ କରି ଜେଲ୍ରେ ମାରିଦେବି ଡକ୍ଟର ବୋଲି କ'ଣ ତାର କିଛି ମାନୁଛି ନାହିଁ କି ତୁ ସିନା ପାଠ ପଢ଼ୁନୁ କିଛି କ'ଣ ସେ ତ ପାଠ ପଢ଼ୁଛି ମୁଁ କହିଲି ମ୍ୟାଡ଼ାମ୍ ମୁଁ ବି ତ ପଢ଼ୁଛି ନା ଡକ୍ଟର ନା ତୁ ପଢ଼େ ତୁ ଯାହା କରୁଛୁ କରେ ମୋ ତାର କାମ ନେଇ ତୋର କାମ ନେଇ ଏମିତି କହିକି ବହୁତ ଷ୍ଟ୍ରାଙ୍ଗ ଲାଗେ ମୋ ଭାଇ ବି ସେଦିନ ଥିଲା ମୋତେ କାର୍ଡ଼ ଦେଲେ ଏମିତି କାଠ ପକେଇଦେଲେ କରୋନା ଚାଲିଛି ଆସି ହେବନି କହିକି ଯାହାକି ସିସି ଟିଭି ବୁଡ଼େ ସ୍ଥାୟୀ ପରେ କି ଡିଲେଟ୍ କରିପାରନ୍ତି ତାପରେ ନାଇଁ ମ୍ୟାଡ଼ାମ୍ ଯେତେବେଳେ ହେଲ୍ପ ନ କଲେ ମୁଁ ଏସ୍ପିଙ୍କୁ ସତ ଘଟଣାରେ ଜଣେଇ କହିଲି ଯେ ଏଇଟା ଏଇଟା ହେଇଥିଲା ଏମିତି ଅପରେସନ୍ କରିଥିଲେ ଆଫ୍ଟର ଡେଟ୍ ଏମିତି ସବୁ ପନିସମେଣ୍ଟ ଦେଇଥିଲେ ଏମିତି କଟାଚ କରିଥିଲେ କହିଲି ତାପରେ ବାଇଶ ଏଯା ସବୁ ଶୁଣିକି ସତ ଘଟଣା ମୋ ଶ୍ୱଶୁର ଆଉ ଦେଢ଼ଶୁର ଯାଇଥିଲେ ଘରକୁ କହିଲେ କ'ଣ ଯାହା ହେଲା ହେଲା ମାର୍ଗଶୀର ମାସ ଚାଲିଛି ବାଇଶ ତାରିଖ ଦିନ ବାହାଘର କରେଇଦେବା ଆଉ ବାହାଘର ରେଡ଼ି କର ମାନେ ଯେମିତି ଫଙ୍କସନ୍ ଟାଇପ୍ର କରେ ସମସ୍ତଙ୍କୁ ଡାକିକି ରେଡ଼ି ବି କରାହେଲା ଫଙ୍କସନ୍ ଟାଇପ୍ର କରେ ସମସ୍ତଙ୍କୁ ବାହାଘର ଡାକିବା ପାଇଁ ରେଡ଼ି ବି କରାହେଲା ତାପରେ ଯେତେବେଳେ ବାବା ଖାଲି ବରାତ୍ରି କେତେବେଳେ ଆସିବ ବୋଲି ଫୋନ୍ କଲାବେଳକୁ କେହି ବି ରିସିଭ୍ କଲେନି ଆଉ ଫୋନ୍ ମାନେ କ'ଣ ଦୁଇ ଥର ଡେଟ୍ ଦେଲେ ତ କାଲି ସେଦିନ ବି କହିଥିଲେ ବାହାଘର କରିବେ ବୋଲି ବାଇଶ ତାରିଖ ଦିନ ବାଇଶ ତାରିଖ ଆଜି ଆଜି ମୁଁ ସକାଳେ ଦଶଟା ପର୍ଯ୍ୟନ୍ତ ବି ଅପେକ୍ଷା କରୁଛି ଯେତେବେଳେ ଦଶଟା ଭିତରେ କୌଣସି ବି ଆନ୍ସର୍ ଦେଲେନି କିଛି ବି କଲେନି ତାପରେ ମୁଁ ଆସିକି ଏଇଠି ରହିଲି ଆଜ୍ଞା ମୋର ମ୍ୟାନେଜର ଗଲା ମୋ ମୋର ପରୀକ୍ଷା ଗଲା ମୋର ପାଠପଢ଼ା ଗଲା ମୋ ଇଜ୍ଜତ ଗଲା ମୋ ସମସ୍ତ ମାନେ ମୋର ସବୁକିଛି ଖରାପ ହୋଇଗଲା ମୁଁ ଚାହୁଁଛି ମୋ ସ୍ୱାମୀ ପାଖରେ ରହିବା ପାଇଁ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ଫେରି ପାଇବା ପାଇଁ ମୋ ହଜବେଣ୍ଡ ଖରାପ ନଥିଲେ ଏମାନେ ତାଙ୍କୁ ମୋ ପ୍ରୁଫ୍ ବି ଅଛି ନରବଳି ଦେଇକି କେଉଁ ନହେଲେ ଯଦି ମୋତେ ନ୍ୟାୟ ନ ମିଳେ ସନ୍ଧ୍ୟା ସୁଦ୍ଧା ମୁଁ ମରିବା ପାଇଁ ବାଧ୍ୟ ହେବି ଆଜ୍ଞା ମୋ ପାଖରେ କିଛି ପୋଲିସ ବି ସାହାଯ୍ୟ କରୁନାହାନ୍ତି କେହି ବି ନାହିଁ ମୋ ପାଖରେ ଧମକେଇବା ଭିଡ଼ିଓ ବି ଅଛି ଆଉ ରେକର୍ଡ଼ ବି ଅଛି ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ ଡିମ୍ପଲର ଚାଲିଥିଲା ଗୋଟେ ମହିଳା ଥାନାରେ କ'ଣ କେସ୍ ଦେଇଥିଲେ ତାପରେ କୋର୍ଟ ମାଧ୍ୟମରେ ମାନେ ତାଙ୍କର ସବୁ କାଗଜପତ୍ର ସବୁ କ'ଣ ଥାନାରେ ଗୋଟେ ଏଫ୍ଆଇଆର୍ କରିଥିଲା ଝିଅ କହିବାଟା ମୁଁ ଗୋଟେ ଦେଇଥିଲି ମୋ ସ୍ୱାମୀକି ଘରେ ପୁରେଇବା ପାଇଁ ଆଉ ମହିଳା ଥାନା ମୋ କଥା ନ ଶୁଣିକି ତାଙ୍କେ ଯେମିତି ଲେଖିକି ଦେଲେ ସେମିତି ମାନେ ଗୋଟେ କେସ୍ କଲେ ମୋତେ ନ୍ୟାୟ ଦେଲେ ନାହିଁ ତାପରେ ସିଏ ଲେଖିକିରି ସମସ୍ତଙ୍କୁ ଏସ୍ପିଙ୍କଠୁ ଡିଜି ଡିଆଇଜି ଆଇଜିଙ୍କୁ ସବୁ ପଠାଇଲା ପଠାଇଲା ପରେ ସେଇଟା କିଏ ହେଲେ ମଧ୍ୟ ତାକୁ କେଉଁଠି ହେଲେ ନ୍ୟାୟ ମିଳିଲାନି ବୋଲି ଝିଅ କହିବାଟା କିନ୍ତୁ ଏବେ ସତ୍ୟ ଘଟଣାଟା ଯେତେବେଳେ ନ ନ୍ୟାୟ ମିଳିଲା ଝିଅ ସତ୍ୟ ଘଟଣାଟା ସମସ୍ତଙ୍କ ପାଖକୁ ଲେଖିକିରି ଦେଲେ ମୋ ସରକାର ବି ହେଲେ ମଧ୍ୟ ଏବେ କହିଲେ ବୋଲେ ଆମେ ଏଇଟା ତଦନ୍ତ କରୁଛୁ କିଛି ଚିନ୍ତା କରିବା ଦରକାର ନାହିଁ ଆଉ ତାପରେ କହିବାରୁ ଏ ଝିଅ ପୁଅ ଘର କ'ଣ କରିଛନ୍ତି ମୋ ବୋହୂ ଆସୁନି ବୋଲି ଗୋଟେ କୋର୍ଟରେ ଗୋଟେ ଛାଡ଼ପତ୍ର ନୋଟିସ୍ ଗୋଟେ କରିକି ପଠାଇଛନ୍ତି ପୁଅ ଚାହୁଁଛି କିନ୍ତୁ ଝିଅକୁ ଝିଅ ଚାହୁଁଛି ପୁଅକୁ କିନ୍ତୁ ତାଙ୍କ ବାପା ତାଙ୍କର ଭାଇ ତାଙ୍କ ପରିବାର ସମସ୍ତେ ଯେଉଁମାନେ ବାହାଘର କରିବେ ଦେବିନି ବୋଲି କହିଲେ ତା ଦେହରୁ ଏବେ କେମିତି ଗଲେ କାର୍ଡ଼ ମାନେ ଦୁଇ ଥର ଟିପଣା ଦେଲେ ରେକର୍ଡ଼ିଂ ଅଛି ଭଏସ୍ ରେକର୍ଡ଼ିଂ ରେକର୍ଡ଼ିଂ ଟିପଣା ତାପରେ ବି ଏବେ ବି ହେଲେ ମଧ୍ୟ ଅଛି ତାଙ୍କର କାର୍ଡ଼ ଛପେଇଲେ ବାହାଘର ହେବ କିନ୍ତୁ ଏବେ ଝିଅକୁ ଯଦି ଏଇଠି ଆସି ବସି ଡାକୁଛି ଏଇଟା ଝାମଲା ଗଣ୍ଡଗୋଳ ହେଉନି କି ପାଟିତୁଣ୍ଡ ହେଉନି ବାପା ତୁମେ ବୋହୂକୁ ମାନେ କୋର୍ଟ ମାଧ୍ୟମରେ କହିଥିଲ ବୋହୂକୁ ନେଉନି ଆସୁନି ମୁଁ ଆସିଛି ଏବେ ମୋତେ ବାହାଘର କରିବା ପାଇଁ ଯୋଗ ଦେଲ ନ କରିବାରୁ ମୁଁ ତୁମ ଦାଣ୍ଡକୁ ଆସି ଏବେ ଡାକିଲେ ଶୁଣୁନାହାନ୍ତି ବସିକିରି ଗୋଟେ କେମିତି ମୀମାଂସା ହେଇଯାଉ କେମିତି ଝିଅକୁ ତାଙ୍କ ଘରକୁ ସିଏ ନିଅନ୍ତୁ ମୁଁ ଚାହିଁବାଟା ଦାବି।